ପ୍ରଶାସନକୁ ଅନୁରୋଧ କରାଯାଉଛି, ହାଟ ଖାଲି କରିଦିଅନ୍ତୁ ଯେତେ ଶୀଘ୍ର ପାରୁଛନ୍ତି। ହାଟ ଖାଲି କରିଦିଅନ୍ତୁ ଯେତେ ଶୀଘ୍ର ପାରୁଛନ୍ତି, ହାଟ ଖାଲି କରିଦିଅନ୍ତୁ। ପୌର ପରିଷଦ କରୋନା ବାଣ୍ଟିବାର ଅଭିନବ ଉପାୟ। ଜଗତସିଂହପୁର ଜିଲ୍ଲା ପୌର ପରିଷଦର ଖାମଖିଆଲି ଯୋଗୁଁ ଜଗତସିଂହପୁର ଜିଲ୍ଲା ମହକୁମାରେ କରୋନା ବଢ଼ିବାର ବହୁ ସମ୍ଭାବନା ରହିଛି। ଯେଉଁଠି ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଓ ଲକଡାଉନ୍ କରି ଗରିବ ଲୋକଙ୍କ ଦୋକାନ ବଜାର ବନ୍ଦ କରୁଥିବା ବେଳେ ଆଡିସନାଲ ତହସିଲଦାର ଓ ବିଡିଓ ବୁଲି ବୁଲି ଅଞ୍ଚଳରେ ହାଟ ବନ୍ଦ କରୁଥିବା ବେଳେ ପୌର ପରିଷଦ କ'ଣ ପାଇଁ ହାଟ ଖୋଲି ପ୍ରହସନ କରୁଛନ୍ତି? ଯଦି ଖୋଲିଛନ୍ତି, ତେବେ ଲୋକଙ୍କ ପାଇଁ ବ୍ୟାରିକେଡ୍ ସିଷ୍ଟମ, ପୁଲିସର ବ୍ୟବସ୍ଥା କାହିଁକି କରିନାହାନ୍ତି? ଏଥିପାଇଁ ଦାୟୀ କିଏ? ପୌର ପରିଷଦର ଖାମଖିଆଲି ପାଇଁ ଜଗତସିଂହପୁର ଜିଲ୍ଲାରେ କରୋନା ବ୍ୟାପିବାଟା ସୁନିଶ୍ଚିତ। ଏଠି ହାଟ ଖୋଲିଛନ୍ତି ସତ, ହେଲେ ବେପାରୀ ଓ ଗ୍ରାହକଙ୍କ ଭିତରେ ସାମାଜିକ ଦୂରତା ନାହିଁ ଏବଂ ବହୁ ଲୋକଙ୍କ ମୁହଁରେ ମାସ୍କ ନାହିଁ ଓ ପଜିଟିଭ୍ ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ନ ରହି ହାଟରେ ବୁଲି ବୁଲି ପରିବା କିଣୁଛନ୍ତି। ପୌର ପରିଷଦ ହାଟ ସରିଲା ବେଳକୁ ଫାଇନ୍ ଆଦାୟ ଗ୍ରାହକମାନଙ୍କଠାରୁ ନକରି ଗରିବ ବେପାରୀଙ୍କଠୁ ଫାଇନ୍ କାଟୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି କି ଜିଲ୍ଲା ପ୍ରଶାସନ ଯେତେବେଳେ କୋଭିଡ୍ ପାଇଁ ଲୋକଙ୍କୁ ଫାଇନ୍ କାଟି ନାକେଦମ କରୁଛନ୍ତି, ଏଠି ପୌର ପରିଷଦ କରୋନା ବାଣ୍ଟୁଛନ୍ତି। ବାରମ୍ବାର କହିଲେ ବି ପୌର ପରିଷଦର ହାତ ଖାଲି। ଜିଲ୍ଲା ପ୍ରଶାସନକୁ ପୁରାପୁରି ବେଖାତିର ନୁହେଁ ତ? ମାସ୍କଟା ଦିଅନ୍ତୁ। ଦେଖୁଛନ୍ତି, ଦିନକୁ ଦିନ ବଢି ଚାଲିଛି। ବଢିଲେ ମରିଯିବାଟା ଆହୁରି ଭଲ। ଆମେ ତାର ଘରେ ପାନ ଫୁଲା ନ କଲେ ସଉଦା ପତ୍ର। ଆପଣ ସିନା, ଶୁଣନ୍ତୁ, ଆପଣ ସିନା କହୁଛନ୍ତି ମରିଯିବାଟା, କିନ୍ତୁ ଆପଣଙ୍କ ପରିବାରଟା ପରିବାର ଚାଲିଯିବାଟା। ଆଉ ଏମିତି ତ ହଇରାଣ ହଉଛୁ ଇଏ ହେଇକି, ଆଉ କ'ଣ? ହାଟକୁ ଆସିଛୁ ଆଉ। ଆଚ୍ଛା, ଏଇ ଯେଉଁ ଯେତେବେଳେ କୋଭିଡ଼ ସମୟ, ଏଇ କୋଭିଡ଼ ବଢ଼ି ଚାଲିଛି, ପୌର ପ୍ରଶାସନ ଏଠି ଗୋଟେ ହାଟ, ସୋମନାଥ ହାଟ ଯାଉ କହୁଛନ୍ତି, ଖୋଲିଛନ୍ତି। ଏ ହାଟରେ ଆଜି ବହୁ ଲୋକଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁନି। ନା ନା, ବହୁତ ଲୋକଙ୍କର ନାହିଁ। ଆମେ ଏଠି ମୋବାଇଲରେ କଏଜ କରୁଛୁ, ଲୋକମାନଙ୍କର ମାସ୍କ ନାହିଁ ଯେଉଁମାନଙ୍କର, ତ ସେମିତି ନାଇଁ। ଏଠି ବହୁତ ଲୋକଙ୍କର ମାସ୍କ ନାହିଁ। ଲୋକ ବି ମାନେ ଖାଇବେ ପୁଣି ବଞ୍ଚିବେ ନା ନାଇଁ? ଆଉ ବାଧ୍ୟ ହେଇକିରି ଆମେ ଆମର କ'ଣ କରିବୁ? ଏଠି କୋଭିଡ଼ ଯେଉଁମାନଙ୍କୁ ପ୍ରଶାସନ ହୋମ୍ କ୍ୱାରେଣ୍ଟାଇନ୍ ରଖିଛି, ସେମାନେ ବି ବହୁତ ଦେଖାଗଲାଣି। ସେମାନେ ବୁଲୁଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ କିଏ ଅଛି? ପଜିଟିଭ୍ ଥାଇକିରି ବି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଛାଡ଼ି ଦେଉଛି, ସେମାନେ ଆସିକିରି ଘରେ ବୁଲୁଛନ୍ତି। ତାଙ୍କ ଦ୍ୱାରା ବହୁତ ଲୋକଙ୍କୁ ଇନଫେକ୍ଟେଡ଼ ହେଉଛି, ବହୁତ ଲୋକ। ତାପରେ କିଏ ପଜିଟିଭ୍ ହେଲା, ଆମ କତିରେ ଖବର ଅଛି, ସିଏ ତାଙ୍କର ସାଧାରଣ ଲୋକଙ୍କ ସାଙ୍ଗରେ ବୁଲୁଛନ୍ତି। ପ୍ରଶାସନ ସେଇଟା ଥିଲା କ୍ୱାରେଣ୍ଟାଇନ୍ରେ ପୂର୍ବ ଧରିକ ରଖୁଥିଲା, ଯାହାକି ବାଲାନ୍ସ କରିହେଉଥିଲା। ଏବେ କ'ଣ ପ୍ରଶାସନ ଆଉ କ୍ୱାରେଣ୍ଟାଇନ୍ରେ ରଖୁଛି? ଛାଡ଼ି ଦେଉଛି ଡାଇରେକ୍ଟ, ସେସବୁ ଘରକୁ ଆସିକି ବୁଲୁଛନ୍ତି। ସେ ଯାହାକୁ ପଚାରିଲା ବେଳକୁ ସେ କହୁଛି ମୋର ପରସେଣ୍ଟେଜ୍ ନାହିଁ, ମୁଁ ଖାଲି ଟେଷ୍ଟ କରିବାକୁ ଯାଇଥିଲି, କିନ୍ତୁ ପଜିଟିଭ୍ ସେମାନେ। ସେମିତି ରୁହ। ମାସ୍କ କାହିଁ ପିନ୍ଧି ନଥିଲ? ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧି ବିନା ମାସ୍କରେ କ'ଣ ବେପାରକୁ ଆସନ୍ତି? ତାପରେ ଜାଣିଛନ୍ତି କୋଭିଡ଼ ବଢ଼ୁଛି ଦିନକୁ ଦିନ। ଆପଣ ବୟସ୍କ ହେଇକି ନିଜେ ସଚେତନ ହେଇନାହାନ୍ତି। କରିବାକୁ କେହି ଆସୁନାହାନ୍ତି। ସେଠି ପ୍ରବଳ ଭିଡ଼ ରହୁଛି ଆଉ ଲୋକ ଯିଏ ଯିଏ ଯୁଆଡ଼େ ବୁଲୁଛନ୍ତି। ଆମେ ଜାଣିବୁ କେମିତି କିଏ ଭଲ ଅଛି, କିଏ ମନ୍ଦ ଅଛି? ପ୍ରଶାସନ ୟା ପାଇଁ ଦାୟୀ ନୁହେଁ ତ କିଏ ଦାୟୀ? ଆଚ୍ଛା, ଆପଣଙ୍କର ଯେଉଁ ସୋମନାଥ ହାଟ ଆଜି ଖୋଲା ହେଇଛି, ପୌର ପରିଷଦର କୌଣସି ଷ୍ଟାଫ୍ ଆପଣଙ୍କୁ ଏଠି ଚେକଅପ୍ କରିବାକୁ ଆସୁନାହାନ୍ତି? ନାଇଁ ଆଜ୍ଞା, ସକାଳୁ କେହି ମାସ୍କ ଚେକିଂ ନାହିଁ। ନାଇଁ ଆଜ୍ଞା, ଚେକିଂ ବିଲକୁଲ। ସେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି? ସେ ଆସନ୍ତି, ହାଟ ସରିଲା ବେଳକୁ ଆସନ୍ତି। ଯଦି ଟିକେ ଡେରି ହେଇଥିବ, ଫାଇନ୍ ଦିଅ। 12ଟା, ଯଦି 12ଟା 5 ହେଇଯିବ, ଦିଅ 5,000 ଦିଅ, ଦିଅ 2,000 ଦିଅ, ନେଇକି ଯାଉଛନ୍ତି। ତା ମୁହଁରେ ମାସ୍କ ନେଇ ଦିଅ, ଘର ଦୋକାନ ଭିତରେ ପଶିଯାଉଛନ୍ତି, ଦୋକାନୀଠୁ ଫାଇନ୍ ନେଇକି ଯାଉଛନ୍ତି। ଆଚ୍ଛା, ଏଇ ଜଣେ ଭାଇ କହିଲେ ଯେ ଆପଣଙ୍କର ଏଠି କୋଭିଡ଼ର ଯେଉଁମାନେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ, ସେମାନେ ମଧ୍ୟ ଆସି ଏଠି ବୁଲାବୁଲି ବୁଲାବୁଲି କରି, ତାହେଲେ ସେମାନଙ୍କ ମୁହଁରେ ମାସ୍କ ନାହିଁ। ତାଙ୍କ ଡ୍ୟୁଟି ଅଛି ମାନେ ଚେକ୍ କରିବା କଥା। ଭାଇ, ଭିଡ଼ ଡିଷ୍ଟାନ୍ସ ରଖ କି ନାକରେ ଇଏ ଦିଅ, କିଛି ନାହିଁ। ଏରା କିଛି କରୁନାହାନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ। ତାମାନେ ହାଟ ଖୋଲିବାଟା କ'ଣ ପୌର ପରିଷଦର ଗୋଟେ ପ୍ରହସନ, ଲୋକଙ୍କୁ କରୋନା ବାଣ୍ଟିବା ପାଇଁ ଖୋଲିଛି? ସିଏ ମାନେ ତାକୁ କ'ଣ ଅଛି ଏ ତ ମାନେ କେହି ମାନେ ଭୁଲରେ ଚେକ୍ କରୁନାହାନ୍ତି। ଦେଖ, ଆପଣ ତ ଦେଖୁଛନ୍ତି କିଏ ଆଇଛନ୍ତି, କେବଳ ଫାଇନ୍ ପାଇଁ ଆଉଛନ୍ତି ଖାଲି। ଦୋକାନ ମାନେ କିଏ କରିକି ବସି? ତାହେଲେ ଏଥିପାଇଁ ଦାୟୀ କାହାକୁ କରୁଛନ୍ତି? ପ୍ରଶାସନ ଦାୟୀ, ଆଉ କିଏ ଦାୟୀ? ଆଉ ଆମ ଗରିବ ଗୁରା ଟିକେ ଖୋଲି ବସିଲା ବେଳକୁ ଦୋକାନ ଦିଅ ଫାଇନ୍। ତ ଆପଣ ଫାଇନ୍ ନେଉଛନ୍ତି, ଯେଉଁମାନେ ଆଉଛନ୍ତି ହାଟ ସଉଦା କରିବାକୁ ତାଙ୍କ ମୁହଁରେ ମାସ୍କ ନାହିଁ, ସେମାନଙ୍କ ଫାଇନ୍ ନାହିଁ। ତାଙ୍କର ଦରକାର ଚେକ୍ କରିବା କଥା ନା ମ୍ୟୁନିସିପାଲିଟି? ଏତେ ଲୋକ ଯେଉଁମାନେ ବିନା ମାସ୍କରେ ଆସୁଛନ୍ତି ହାଟକୁ, ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉନି? ନା, କେବଳ ବେପାରୀମାନଙ୍କଠୁ କରାଯାଉଛି। ବେପାରୀମାନଙ୍କୁ କରୁଛନ୍ତି ହଇରାଣ କରୁଛନ୍ତି, ବେପାରୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ବେପାର ଦୋକାନୀ ଆମେ ଲୋକ ବୁଲୁଛନ୍ତି। ପ୍ରଶାସନର କି ପୌର ପରିଷଦ, ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଯେଉଁମାନେ ସବୁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେ ଲୋକମାନେ ବି ଏଠି ସେମାନେ ବି ବୁଲୁଛନ୍ତି। ଲକଡାଉନ୍ ସଟଡାଉନ୍ର କିଛି ମାନେ ଇଏ ନାହିଁ। ବିନା ମାସ୍କରେ ବି ଲୋକ ବୁଲିକି ଏଠି ପ୍ରଶାସନ କୌଣସି ପ୍ରକାର ଆକ୍ସନ୍ ନାହିଁ। ଯିଏ ଯେଉଁଠି ପାଇଲା ବୁଲିଲା, ବୁଲିକି ଗଲା, ଛିଙ୍କିଲା, ଇଏ କଲା, କିଛି ମାନେ ତ ମାସ୍କ ନାହିଁ ବହୁତ ଲୋକଙ୍କ ମୁହଁରେ। ବହୁତ ଲୋକଙ୍କର ବି ମାସ୍କ ନାହିଁ, ବିନା ମାସ୍କ ବି ବୁଲୁଛନ୍ତି। ତ ପୌର ପରିଷଦର କୌଣସି ନିଘା ପୌର ନାହିଁ। ପରିଷଦଙ୍କର କିଛି ଆକ୍ସନ୍ ନାହିଁ। ପରିଚୟଟା? ଆଜ୍ଞା, ମୋ ନାଁ ରାନାମ୍ବର ଭୋଇ। ଆଚ୍ଛା, ଆଜି ପ୍ରଶାସନ ତରଫରୁ ଯେଉଁ ହାଟ ବଜାରରେ ଆଜି ହାଟ ହେଉଛି, ଆଜ୍ଞା, ତ ତା ବିଷୟରେ ଟିକେ କହିବେ। ହାଟ କ'ଣ, ଲୋକ ତ ହାଟ ତ ହେଉଛି ଜୀବନ ଜୀବିକା ଚଳାଇବା ପାଇଁ ହାଟ ତ କରିବା କଥା କରିବେ, କିନ୍ତୁ ତା ଭିତରେ ରହିବା କଥା ଡିଷ୍ଟାନ୍ସ, ମାସ୍କ ଆଣ୍ଡ ଆଉ ଆମର ଯେମିତି ଚାଲୁଛି ପ୍ରଶାସନ, ସେ ପ୍ରଶାସନ ଅର୍ଡ଼ର ଦେଲେ କ'ଣ ହେବ? ମଣିଷ ତ ମାନୁନାହାନ୍ତି, ଆଉ ପ୍ରଶାସନ ଅର୍ଡ଼ର ଦେଲେ କ'ଣ ହେବ? ତ ବର୍ତ୍ତମାନ ଯେଉଁ କୋଭିଡ଼ର ଲୋକମାନେ ଯେଉଁ ବୁଲୁଛନ୍ତି, କହୁଛନ୍ତି ପଜିଟିଭର ଲୋକ ଏଥିରେ ମାର୍କେଟିଂ କରୁଛନ୍ତି ସେ ଆସି। ତ ପ୍ରଶାସନ ଦାୟୀ ନା? ପ୍ରଶାସନ ଜାଣିଥିବ ନା କିଏ କୋଭିଡ଼ ବାଲା, କିଏ ନ କୋଭିଡ଼, ଅନକୋଭିଡ଼ ବାଲା, ସିଏ ଜାଣିଥିବେ, ଆମେ କେମିତି ଜାଣିବୁ? ତ ବର୍ତ୍ତମାନ ପ୍ରଶାସନ ତ ହୋମ୍ କ୍ୱାରେଣ୍ଟାଇନ୍ ରଖିଛନ୍ତି, ତାହେଲେ ଆପଣ କେମିତି କ'ଣ ଚାହୁଁଛନ୍ତି? ହୋମ୍ କ୍ୱାରେଣ୍ଟାଇନ୍ କ୍ୱାରେଣ୍ଟାଇନ୍ ଯେଉଁଗୁଡ଼ା ଥିଲା କ୍ୱାରେଣ୍ଟାଇନ୍ ସବୁ ବନ୍ଦ ହେଇଗଲାଣି। ଆଜ୍ଞା। ତ ହୋମ୍ କ୍ୱାରେଣ୍ଟାଇନ୍ ଲୋକମାନେ ଅଛନ୍ତି। ହଁ। ତ ବର୍ତ୍ତମାନ ସେ ପଜିଟିଭ ଲୋକମାନେ ଆସିକି ଏଠି ମାର୍କେଟରେ ହାଟ କରୁଛନ୍ତି, ହାଟରେ ଭିଡ଼ ଜବର ଲାଗିଛି, କାହା ମୁହଁରେ ମାସ୍କ ନାହିଁ, ତ ଏ ବିଷୟରେ କ'ଣ? ସେଇଟା ତ ଆମେ ଆଉ କହିପାରିବୁ ଆଜ୍ଞା? ହାଟ ଚାଲିଛି, ସମସ୍ତେ ବୁଝୁଛନ୍ତି, ସମସ୍ତଙ୍କ ଦରକାର, ଜରୁରତ ଦରକାର ଜିନିଷ ସେମାନେ ନେଉଛନ୍ତି, ଆଉ କାହାକୁ ଚିହ୍ନୁ? ସେମାନଙ୍କ ମାସ୍କ ଥାଉ ନଥାଉ, ହଁ? ସେମାନଙ୍କର କ'ଣ ଅଛି? ଆମେ କ'ଣ ଚିହ୍ନୁଛୁ ଏଇଟା କ୍ୱାରେଣ୍ଟାଇନ୍ କାହାର ଅଛି କୋଭିଡ଼ ନା? ଆମେ ଡକ୍ଟର? ତ ମାସ୍କ ନାହିଁ, ଏ ବିଷୟରେ ପ୍ରଶାସନ ଆସିକି ଚେକଅପ୍ କରୁଛି କି? ପ୍ରଶାସନ ଟାଇମ୍ ଟେବୁଲ୍ ନା ପ୍ରଶାସନର ଅଛି, 10ଟା ଜମା ଆସୁନାହାନ୍ତି। 10ଟା 10:30 ଆସିକି ଟାଇମ୍ ଅଛି, ଅଫିସିଆଲ ଟାଇମ୍। ପାଉଡର ପକେଇଲା। ସେମାନେ ଦରମା ଭୋଗୀ, ଆସିବେ, ଆରାମରେ ଆସିବେ। ହଁ। ସେମାନେ କ'ଣ ଇଏ କରିବେ? ତ ପୌର ପରିଷଦର କୌଣସି ଷ୍ଟାଫ୍ ଏଠିକି ଆସୁନାହାନ୍ତି? ଆସିବେ ଟାଇମ୍ ପେରା। ପୋଲିସର ପ୍ରୋଟେକ୍ସନ୍ ନାହିଁ। ହାଟ ସରିଲା ବେଳକୁ ଆସିବେ, ଆଉ କ'ଣ? ତାହେଲେ ଏଥିପାଇଁ ଦାୟୀ କିଏ? ଦାୟୀ କିଏ? ଅଲରେଡ଼ି ପ୍ରଶାସନ ଦାୟୀ।